ଦକ୍ଷତା ବିକାଶ ନାଁରେ ରାଜ୍ୟ ସରକାର ଯେଭଳି ଭାବେ କୋଟି କୋଟି ଟଙ୍କା ହଡପ କରିଛନ୍ତି, ଏହା ରାଜ୍ୟ ସରକାରଙ୍କର ଏକ ପ୍ରକାର ଦକ୍ଷତା। ଏଣୁ ରାଜ୍ୟ ସରକାରଙ୍କର ନିଜର ହରିଲୁଟ କରିବାର ଦକ୍ଷତାଟି ଏହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିକାଶ ଘଟିଛି, ଏବଂ ସେଇଥିପାଇଁ ତାଙ୍କରି ବିଭାଗର ମନ୍ତ୍ରୀ ଏବଂ ସଚିବ ମଧ୍ୟରେ ଭଲ ଟିମ୍ ୱାର୍କ ରହିଛି, ଏବଂ ତାଙ୍କରି ଦୁଇ ବ୍ୟକ୍ତି ମଧ୍ୟରେ ଭଲ ଟ୍ରାନ୍ସପରେନ୍ସି ଏଣ୍ଡ ଟ୍ରାନ୍ସଫର୍ମେସନ ହେଇପାରିବା ଯୋଗୁଁ ଆଜି ଏତେ ବଡ ଦୁର୍ନୀତି ସେମାନେ କରିପାରିଲେ। କିନ୍ତୁ ଓଡ଼ିଶାର ବେକାରୀ ଯୁବକ ଯୁବତୀ ମାନଙ୍କର କୌଣସି ଦକ୍ଷତାର ବିକାଶ ଘଟି ନାହିଁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶାର ବେକାରୀ ସଂଖ୍ୟା କେତେ ଅଛି ତାହା ସଠିକ ରୂପେ ତଥ୍ୟ ନାହିଁ, ଏବଂ ଗୋଟିଏ ପଟେ ରାଜନୈତିକ ବ୍ୟବସ୍ଥା, ଅନ୍ୟ ପଟେ ପ୍ରଶାସନିକ ବ୍ୟବସ୍ଥା ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ମାନେ ରାଜ୍ୟ ସରକାରଙ୍କର ସମସ୍ତ ମୁଖାକୁ, ଦୁର୍ନୀତିଗତ ମୁଖାକୁ ଖୋଲୁଥିବା ସମୟରେ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମାନଙ୍କ ମଧ୍ୟରେ ଗୋଟେ ଭଲ ଯୋଗସୂତ୍ର ରହିଛି, ଯୋଉ ଯୋଗସୂତ୍ର ଦ୍ୱାରା କି ରାଜ୍ୟ ସରକାର କରୁଥିବା ଦୁର୍ନୀତିର ଛାପକୁ ସେମାନେ କେନ୍ଦ୍ର ସରକାରଙ୍କୁ ନ ଜଣାଇ ବରଂ କେନ୍ଦ୍ର ସରକାରଙ୍କ ଠାରୁ ବାରମ୍ବାର ପୁରସ୍କାର ଆଣିବାରେ ମଧ୍ୟ ଏ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ଯୋଉଥିପାଇଁ କି ରାଜ୍ୟ ସରକାର ଏ କୋଟି କୋଟି ଟଙ୍କା ହରିଲୁଟ କରିବାର ଗୋଟେ ଦକ୍ଷତା ସମ୍ପୂର୍ଣ୍ଣ ରୂପେ ପାଇଛନ୍ତି। ଯେତିକି କମ୍ପାନୀ ନାଁ କୁହାଯାଉଛି କୌଣସି କମ୍ପାନୀ ଏଠି ନାହିଁ, ବହୁ କମ୍ପାନୀ ତାଙ୍କରି ଦଳ ବା ତାଙ୍କରି ସମର୍ଥକ ବା ତାଙ୍କ ନିର୍ବାଚନ ପାଇଁ ଯୋଉମାନେ ଟଙ୍କା ସହଯୋଗ କରନ୍ତି ସେଇ ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥାଏ। ଏଇଥିପାଇଁ ଆଜି ସେଇ ଭୂତ କମ୍ପାନୀ ଗୁଡିକର ତାଲିକା ଦେଖାଗଲା ନାହିଁ, ଏବଂ ଯୋଉ ବିକାଶର କଥା କହୁଛନ୍ତି ବହୁ ମାନେ ବ୍ରହ୍ମପୁର ଆଇଟିଆଇ ରେ ଯୋଉଟା ରହିଛି ଶିଳ୍ପ ପ୍ରତିଷ୍ଠାନ କେନ୍ଦ୍ର ରହିଛି, ଏବଂ ଏଠି ରହିଥିବା ୟୁସିପି ରହିଛି, ଅନେକ ଇଞ୍ଜିନିୟରିଂ କଲେଜ ରହିଛି ଏବଂ ଶିଳ୍ପ ତାଲିମ ରହିଛି ଗଞ୍ଜାମ ଜିଲ୍ଲାରେ, ଆମେ ଆଖି ଆଗରେ ଦେଖୁଥିବା ବହୁ ଯୁବକ ସେଠୁ ପାସ୍ ଆଉଟ୍ ହଉଛନ୍ତି, ବହୁ ଯୁବତୀ ସେଠୁ ପାସ୍ ଆଉଟ୍ ହଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ନିଯୁକ୍ତି କରାଯାଇ ନାହିଁ। ଗୋଟେ ବଡ଼ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଶିଳ୍ପ ବ୍ରହ୍ମପୁର ଶିଳ୍ପ ପ୍ରତିଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ସିଏ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାରଙ୍କର ସ୍କିଲ ଓଡ଼ିଶା ମାଧ୍ୟମରେ ଯେତିକି ମିଥ୍ୟା ତଥ୍ୟ ଦଉଛନ୍ତି ତାହାକୁ ଗ୍ରହଣ କରି ତାଙ୍କୁ ବର୍ତ୍ତମାନ ବାରମ୍ବାର ପୁରସ୍କାର କରିବାରେ ମଧ୍ୟ ସହାୟକ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ସେଇ ବ୍ୟକ୍ତି ଜଣକ ରହୁଛନ୍ତି, ଏବଂ ସିଏ ବି ଏଥିରେ ଜଣେ ସହାୟକ ଭାବେ କାର୍ଯ୍ୟ କରିଛନ୍ତି। ଅନେକ ଲୋକଙ୍କୁ ମୁଁ ବହୁ କମ୍ପାନୀରେ ପ୍ଲେସମେଣ୍ଟ ଦେଇଛି ବୋଲି କାଗଜ ପତ୍ର ଦେଖାଉଛନ୍ତି, କିନ୍ତୁ ସୂଚନା ଅଧିକାର ବଳରେ ମୁଁ ବାରମ୍ବାର ମାଗିଛି କିନ୍ତୁ ମୋର ସୂଚନା ଅଧିକାରର କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ଆସିନାହିଁ, ଏବଂ ତାର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ମୁଁ ନେବି। ଦ୍ୱିତୀୟ ଅପିଲ ଅଧିକାରୀଙ୍କ ପାଖରେ, ସେକେଣ୍ଡ ଅପିଲେଟ୍ ଅଥରିଟିଙ୍କ ପାଖରେ ମୁଁ ବାଧ୍ୟ ହୋଇ ତାହାକୁ ଫାଇଲ କରିବି। ଏଣୁ ଏତେ ସବୁ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଭଲ କୋଡିନେସନ ରହିଛି।